बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। हे दिव्य आत्मन भावनार उच्चाटरे दिव्य बाणीर ये दिव्य अगणारे भक्तिर सोपान चढ़ु चढ़ु सख्य भक्ति सखा भक्ति बंधुत्व ये भक्तिर जो भावना ये सख्य भक्ति सखा भक्ति बा बंधु भक्ति भितरे पुराण जहाँ को दर्शाई जहाँ उदाहरण नहीं सी आउ कहीं नुहति किए सीए ना तृतीय पांडव अर्जुन द्वितीय कृष्ण फाल्गुनी ये अर्जुन को सख्य भक्ति बा सखा भक्तिर एक उत्कृष्ट उदाहरण भाव नवधा भक्ति ग्रहण करिछि। अर्जुन एमितिका सखा प्रभुंकर एमितिका सखा प्रभु जेते बेले जहाँ निर्देश करिछन्ति निर्विवाद रे विवाद नाही प्रभुंक पाखरे आत्मसमर्पण रा भाव नैछि सखा दृष्टि रे प्रभुंकु डाकिछि आउ जेते बेले युद्ध क्षेत्र भितरे विशा देखि दैछि प्रभुंकर विशाल रूप जो विश्वमूर्ति की विश्व रूप को जो दर्शन कर दे हाथ जोड़ प्रभु पाखे कही प्रभु सखा सखेती भाव केते कौन डाकी केते भूल त्रुटि कर दे प्रभु क्षमा करदेव मुझे जान नी आपत बड़ बोली सब बड़े मुझे आपण को सखा ज्ञान कर बंधु ज्ञान करो भितर प्रभेद देखनी आपण कृष्ण हेले मुझे द्वितीय कृष्ण तेणु यही भावना भितर हुए तो सांग भाव में मिशि सखा भाव में मिशि बंधु भाव में मिशि गोटाए कहानी ये महाभारत युद्ध आरंभ हम युद्ध आरंभ हम जत स्थिरीकृत हो गला कुरुक्षेत्र रणांगन में युद्ध हम युद्ध हवापाई सब प्रकार स्थिर हो सारापर क्या पाखे किए युद्ध करेंगे कौ पटर किए युद्ध करेंगे कौरवों पक्षर किए युद्ध करेंगे से मैंने खोजाखोजी कले पांडव मैंने बंधु बांधव घर बुलिले किए आम पक्षर युद्ध कर सबुपे सबुपे जड़े निर्विवादीय पुरुष सी पांडवं सी कौरवं दुर्योधन भी सम्मान दे युधिष्ठिर भी यथोचित सम्मान दे धृष्टद्युम्न गांधारी भी सम्मान दिखती एपटे कुंती भी सम्मान दिखती पुणी दिजर ये बंधु तांको वंशरे बंधु ये तेणु यही भाव से दिन कौन है ना ये प्रभु रसराज रसिकेन्द्रमौली भगवान आर्यावर्तर श्रेष्ठ पुरुष कृष्ण को निमंत्रण करने से दिन दुर्योधन भी जाइए से दिन अर्जुन भी जाइए अर्जुन जिते बचला देखला प्रभुं पाखे जोड़िया आसन पड़ी प्रभु मस्तक पाखे गोटे आसन पड़ी से आसनटी सुवर्ण सिंहासन भाया आसन प्रभु पाद पाखे गोटे आसन पड़ी से हे तो साधारण आसन टी आ प्रभु मायाधर स्वयं मायार निद्रा जाती दुर्योधन पहुँचला देखला कहला मु राजा मु राजोचित आसन बसवि प्रभु मुंड पाखे बसला सुवर्ण आसन पड़ी तापर बस पड़ा अर्जुन कला ये तो मो सखा मो बंधु पाद पाखे बसवि पाद पाखे बसला किसी समय पर कृष्ण निद भांगा रंगा अधर को आहुरी रंगीन कर अधर में गोटे स्मित हास्य टिके बंका हस फुटे आग चाहिए कि देखिले अर्जुन कहले सखा केत आसल मत उठे दौन अनेकूल आस अपेक्षा कर हठात दुर्योधन कहला मुझे आगे आसी अरे दुर्योधन आसीच अच्छा अच्छा दिज जाक आसी पहुँची छ कौन काम कौन आसीच दुर्योधन कहला शुणतु मु आग आसी आई आसी आपण जानती कुरुक्षेत्र रणांगन में कुरुपांडव युद्ध हम एक सत प्रभु कहले हाँ यार तो किसी विकल्प ना युद्ध हम या भी मुझे जान सारे ना जदि युद्ध हम आप पक्षर युद्ध करेंगे मुझे जेहेतु आग आसी आपड़ मत आग निर्देश शुणतु दुर्योधन भावुला कृष्ण असुविधा पड़े बोली जी निजे स्वयं सृष्टिकर्ता जहाँ निजर चक्रांत जहाँ निज चक्र इंगित युद्ध हसी दे कहले दुर्योधन शुण क्या पक्ष रही कथा किसी ना
ମୁଁ ଯାହା ପକ୍ଷରେ ବି ରୁହେ ମୋ ପାଖରେ ଯୋଡ଼ିଏ ବାଟ ଗୋଟିଏ ହେଉଛି ମୋର ଚତୁରଙ୍ଗ ସେନା ନାରାୟଣୀ ସେନା ଏମାନେ ବହୁ ପରାକ୍ରମୀ ବହୁ ବଳଶାଳୀ ବହୁ ଯୁଦ୍ଧ ଜିତିବାର ତାଙ୍କ ପାଖରେ ରେକର୍ଡ଼ ରହିଛି ବହୁ ଯୁଦ୍ଧ ଏମାନେ ଜିତିଛନ୍ତି ବୋଲି ତାଙ୍କ ପାଖରେ ମୋର ପଦବୀର ମାନ୍ୟତା ବି ରହିଛି ତାଙ୍କ ପାଖରେ ସବୁ ପ୍ରକାର ସ୍ୱାକ୍ଷର ବି ଅଛି ଏମାନେ ଅନେକ ଯୁଦ୍ଧ ଜିତିପାରନ୍ତି ଏମାନେ ଯୁଦ୍ଧର ଗତି ବଦଳେଇ ଦେଇପାରନ୍ତି ଚତୁରଙ୍ଗ ସେନା ଏମାନେ ନାରାୟଣୀ ସେନା ଏମାନେ ଯେଉଁ ପଟେ ରହିବେ ମୁଁ ସେପଟେ ରହିବିନି ଆଉ ଏମାନେ ଯେଉଁ ପଟେ ରହିବେ ମୁଁ ତା ବିପରୀତ ପଟେ ରହିବି ଯେ କିନ୍ତୁ ମୁଁ ଅସ୍ତ୍ର ଧରିବିନି କି ମୁଁ ଯୁଦ୍ଧ କରିବିନି ଦୁର୍ଯ୍ୟୋଧନ ଚିନ୍ତା କଲା ପ୍ରଭୁ କହିଲେ ଏ ଦୁଇଟା ଯାକ ତୁମ ଆଗରେ ଥୁଆ ହୋଇଛି ଗୋଟାଏ ପଟରେ ବଳଶାଳୀ ଚତୁରଙ୍ଗ ସେନା ଅନେକ ଯୁଦ୍ଧ ବିଜୟ କରିବାର ସାମର୍ଥ୍ୟ ଶକ୍ତି ତାଙ୍କ ପାଖରେ ନିହିତ ଅନ୍ୟପଟରେ ମୁଁ ନିରସ୍ତ୍ର ଭଗବାନ କୃଷ୍ଣ ମୁଁ ନିରସ୍ତ୍ର କୃଷ୍ଣ କାହାକୁ ତୁମେ ନେବାକୁ ଚାହୁଁଛ ଦୁର୍ଯ୍ୟୋଧନ ଚିନ୍ତା କଲା କହିଲା ନିରସ୍ତ୍ର କୃଷ୍ଣଙ୍କୁ ନେଇକି ଲାଭ କ'ଣ ଅସ୍ତ୍ର ଧରିବନି ଯୁଦ୍ଧ କରିବନି କିଛି ନାହିଁ ଖାଲି ବସିବେ କ'ଣ ହେବ ବରଂଚ ଏଇ ଯେଉଁ ଚତୁରଙ୍ଗ ନାରାୟଣ ସେନା ଏମାନଙ୍କ ପାଖରେ ଯୁଦ୍ଧ ଜିତିବାର ଶକ୍ତି ଅଛି କୌଶଳ ଅଛି ସାମର୍ଥ୍ୟ ଅଛି ଏମାନଙ୍କୁ ନେଲେ କାମରେ ଲାଗିବ କହିଲେ ମୁଁ ନାରାୟଣୀ ସେନା ନେବି କହିଲେ ଠିକ୍ ଅଛି ତମ ଇଚ୍ଛା ପୂର୍ଣ୍ଣ ହଉ ନାରାୟଣୀ ସେନା ପାଇକିରି ଖୁସି ମନରେ ହୁଏତ ଦୁର୍ଯ୍ୟୋଧନ ଆନନ୍ଦିତ ଗଦଗଦିତ ହୋଇ ଫେରିଯିବାକୁ ବସିଲା କୃଷ୍ଣ ମେଲାଣି ଦେଲେ ସେ ପର୍ଯ୍ୟନ୍ତ କିଛି କହୁନି ସେ ଏମିତି ବସିଛି କୃଷ୍ଣ ପଚାରିଲେ ଅର୍ଜୁନ ଅର୍ଜୁନ ତମେ ଆସିଥିଲ ନା ସେଇ କାରଣ ପାଇଁ ମୁଁ ଆସିଥିଲି ଆପଣ କେଉଁ ପଟେ ରହିବେ ବୋଲି କହିଲେ ଅର୍ଜୁନ ତମେ ଭାବୁଛ ମୁଁ କେଉଁ ପଟେ ରହିବି ବୋଲି କହିଲେ ସଖା ମୋର ତ ମନ ଭିତରେ ଭାରି ଆଶା ଆପଣ ଆମ ପଟେ ରୁହନ୍ତୁ ବୋଲି କହିଲେ କିନ୍ତୁ ଶୁଣ ଅର୍ଜୁନ ମୁଁ ଯାହା କହିଛି ଦୁର୍ଯ୍ୟୋଧନକୁ ସେଇଆ ହିଁ ହେବ ମୁଁ ଅସ୍ତ୍ର ଧରିବିନି ଅର୍ଜୁନ ମୁଁ ଯୁଦ୍ଧ କରିବିନି ଅର୍ଜୁନ କହିଲା ସଖା ଯୁଦ୍ଧ ନ କର ଅସ୍ତ୍ର ନ ଧର ତମେ ଆମ ପାଖରେ ଖାଲି ରହିଲେ ହେଲା ତମେ ଥିଲେ ଆମର ବଳ ତମେ ଥିଲେ ଆମର ଶକ୍ତି ତମେ ଥିଲେ ଆମର ଐଶ୍ୱର୍ଯ୍ୟ ତମେ ଥିଲେ ଆମର ସମ୍ପତ୍ତି ତମେ ଥିଲେ ଆମର ଧନ ମାନ ଗୌରବ ସବୁ ତ ତମେ ଖାଲି ରୁହ ନା ଆମ ପଟରେ କହିଲେ ମୁଁ ତ ରହିଛି ରହିବି ଆଉ ଏଥିରେ କ'ଣ ଅଛି ସେଇଆ ହେଲା ପ୍ରଭୁ ଆସିକରି ଅର୍ଜୁନ ରଥରେ ସାରଥି ସାଜିଲେ ସାରଥିର କାର୍ଯ୍ୟ ରଥ ଦୌଡ଼ି ଧରିବେ ରଥ ଚଲେଇବେ କିନ୍ତୁ ଏ ଯେଉଁ କୁରୁସେନାନୀ ପଟରେ ଗୋଟେ ଲୋକ ଥିଲା ଯାହାକୁ ପ୍ରଭୁ ସବୁଦିନେ କହନ୍ତି ତୁମେ ଅପାପ ବିଦ୍ଧ ପୁରୁଷ ବୋଲି ଦେବବ୍ରତ ଭୀଷ୍ମ ଗଙ୍ଗାନନ୍ଦନ ଭୀଷ୍ମ ଇଏ ଭୀଷ୍ମ ବି ଏକଥା ଜାଣିଲେ ଦୁର୍ଯ୍ୟୋଧନର କାର୍ଯ୍ୟକୁ ମନେ ମନେ ନିନ୍ଦା କଲେ କହିଲେ ଦୁର୍ଯ୍ୟୋଧନ ଏଇଆ କଲୁ ଶେଷରେ ଅହଙ୍କାର ବଳରେ କୃଷ୍ଣଙ୍କୁ ବି ଛାଡ଼ିଦେଲୁ ଠିକ୍ ଅଛି ତମେ କୃଷ୍ଣ ଅର୍ଜୁନ ରଥରେ ସାରଥି ହେବ ସଖା ଭକ୍ତିର ଉଦାହରଣ ଦେବ ତମେ ଅର୍ଜୁନର ସଖା ତମେ ଅର୍ଜୁନର ବନ୍ଧୁ ହେବ ତମେ କ'ଣ ଆମ ବନ୍ଧୁ ନୁହଁ ହେ ଦୀନବନ୍ଧୁ ଏମିତି କେଉଁ ଦିନ ଅଛି ମୁଁ ତୁମକୁ ହାତ ଯୋଡ଼ି ନ ଡାକିଛି ତୁମକୁ ପ୍ରଣାମ ନ କରିଛି ତୁମକୁ ସିନା ଜଗତ କୃଷ୍ଣ କୃଷ୍ଣ କହୁଛି କି ଯଶୋଦାନନ୍ଦନ କି ଦେବକୀ ନନ୍ଦନ ମୁଁ କ'ଣ ତୁମକୁ ଚିହ୍ନିନି ମୁଁ ତୁମକୁ ଠିକ୍ ଚିହ୍ନିଛି ପ୍ରଭୁ ଠିକ୍ ଚିହ୍ନିଛି କାହିଁକିନା ଏଇ ଭୀଷ୍ମଙ୍କ କୃତି ହେଉଛି ପ୍ରଭୁଙ୍କର ହଜାରେ ନାଁ ଯେଉଁ ବିଷ୍ଣୁ ସହସ୍ର ନାମ ଏ ଭୀଷ୍ମଙ୍କ ଲେଖା ଏ ଭୀଷ୍ମଙ୍କର ମୁଖ ନିଃସୃତ ବାଣୀ କହିଲେ ମୁଁ ପ୍ରଭୁ ଆପଣଙ୍କୁ ଠିକ୍ ଜାଣିଛି ହଉ ଏମିତି ଗୋଟେ ସମୟ ଆସିଲା ସେଇ ଯୁଦ୍ଧଭୂମି ଭିତରେ ଏ ଭୀଷ୍ମଙ୍କ ପାଖରେ ଏମିତି ଗୋଟେ କଳା ଥିଲା ଯେଉଁ କଳାରେ ଏ ଭୀଷ୍ମ ଯିଏ ଜନ୍ମଲାଭ କରେ ତା'ର ମୃତ୍ୟୁ ବାଣ ତିଆରି କରିପାରନ୍ତି ସେଭଳି ଆଶୀର୍ବାଦ ଥିଲା ତେଣୁ ପାଣ୍ଡବ ପାଞ୍ଚ ଜଣଙ୍କର ମୃତ୍ୟୁ ବାଣ ବି ଏ ଭୀଷ୍ମଙ୍କ ପାଖରେ ଥିଲା ସେଦିନ ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ ଭାରି ଧିକ୍କାର କଲା କହିଲେ ଆପଣ ଯୁଦ୍ଧ କରୁନାହାନ୍ତି ଯୁଦ୍ଧଭୂମିରେ ଖେଳୁଛନ୍ତି ଆପଣଙ୍କର ପାଣ୍ଡବମାନେ ପ୍ରିୟ ଆମେ କୌରବମାନେ ଅପ୍ରିୟ ଆପଣମାନେ ଆପଣ ଆମକୁ ଭଲ ପାଆନ୍ତିନି ଖାଲି ମୁଁ ଗୋଟେ ଆପଣଙ୍କୁ ସେନାପତି କରିଦେଇଛି ଆପଣ ସେନାପତି ପଦ ପାଇଁ ଯୋଗ୍ୟ ନୁହନ୍ତି ଏମିତି ଅନେକ ଧିକ୍କାର କଲା ଆଉ ସହିପାରିଲେନି ପିତାମହ ଭୀଷ୍ମ କହିଲେ ଠିକ୍ ଅଛି କାଲି ସକାଳୁ ଅପାଣ୍ଡବା କରିଦେବି ଧରଣୀ ଅପାଣ୍ଡବା କରିଦେବି ପାଣ୍ଡବ ଶବ୍ଦ ଆଉ ଏ ପୃଥିବୀରେ ରହିବନି ଏ କଥା ଯେତେବେଳେ କହିଦେଲେ ପାଣ୍ଡବ ଶିବିରରେ ହାହାକାର ପଡ଼ିଗଲା ଅର୍ଜୁନଙ୍କର କିଛି ବାଟ ନାହିଁ ଯୁଧିଷ୍ଠିର ଧର୍ମନନ୍ଦନ ଉପରକୁ ଚାହିଁକିରି ଚାହିଁଲେ ଧର୍ମ ହେଉଛି ଅବଳାର ବଳ ଉପରକୁ ପ୍ରଭୁ ଧର୍ମ ରକ୍ଷା କର ବୋଲି ଅର୍ଜୁନ ଆସିକରି ହାତ ଯୋଡ଼ିଲା କଲା ସଖା ତମେ ଥାଉ ଥାଉ କ'ଣ ଅପାଣ୍ଡବା ହେବ ଧରଣୀ କହିଲେ ଅର୍ଜୁନ ତମ ମନରେ ଟିକିଏ ଦୁଃଖ ନାହିଁ କହିଲେ କାହିଁ ଦୁଃଖ କରିବି ଯାହାର ସଖା ନିଜେ ବିଶ୍ୱ ନିଅନ୍ତା ଯେଉଁ ସଖା ପାଖରେ ମୁଁ ସଖ୍ୟ ଭକ୍ତିରେ ଶରଣ ପଶିଛି
ମୋର ଭୟ କାହାକୁ, ଆପଣ ବା ମୋ ଚାରିପାଖରେ ଅଛନ୍ତି। କୃଷ୍ଣ ହସି ଦେଇକରି କହିଲେ, ଅର୍ଜୁନ ଯଦି ଏତେ ସଖ୍ୟ ଭକ୍ତିର ଭକ୍ତି ତୁମ ପାଖରେ ଅଛି, କାଲି ସକାଳୁ ରାତି ପାଇବା ପୂର୍ବରୁ ଗୋଟେ କାମ କରିବାକୁ ପଡ଼ିବ। କହିଲେ, କ'ଣ? ନା ମୁକୁଟଟା ଦୁର୍ଯ୍ୟୋଧନ ପାଖରୁ ଆଣିବ, ତୁମ କତିରେ ଦେବ ବୋଲିକରି କହିଥିଲା। କହିଲା, ହଁ। ନା ବର ଦେବ ବୋଲି କହିଛି ତ? ନା ହଁ। ନା ବର ସ୍ୱରୂପରେ ତା ମୁକୁଟଟା ଆଣିବ, ଯାଇକରି ଭୀଷ୍ମଙ୍କ ପାଖରୁ ସେ ପଞ୍ଚବାଣକୁ ହରଣ କରି ଆଣିବା, ଯାହାକୁ ଲୋକ କହିବେ ବାଣ ହରଣ ବୋଲି। କୃଷ୍ଣ ରହିଲେ ଦ୍ୱାର ମୁହଁରେ, ଅର୍ଜୁନ ଗଲେ ଭିତରକୁ ଦୁର୍ଯ୍ୟୋଧନର ମୁକୁଟ ପିନ୍ଧିକିରି। ପିତାମହଙ୍କୁ କହିଲେ, ପିତାମହ କାଲି ସକାଳୁ ଯୁଦ୍ଧ କରିବେ, ବାଣଗୁଡ଼ାକ ଦିଅନ୍ତୁ, ମୁଁ ସୁରକ୍ଷିତ କରିକି ରଖିଥିବି। ସୁରକ୍ଷିତ କରିକି ରଖିଥିବେ ବୋଲି ଯେତେବେଳେ କହିଲେ, ଟେକିଦେଲେ ହାତରେ ବାଣ। କିଏ? ନା ପିତାମହ ଭୀଷ୍ମ। ଅର୍ଜୁନ ବୁଲି ପଡ଼ିଲା ବେଳକୁ ଭୀଷ୍ମ ପଚାରିଲେ, କହିଲେ, ଅର୍ଜୁନ ଆରେ କେଶବ କାହାନ୍ତି? ଚମକି ପଡ଼ିଲା ଅର୍ଜୁନ। କହିଲା, ବାଣ ଦେଲା ବେଳକୁ ଦେଇଦେଲେ, ଅଥଚ ଏବେ ପଚାରୁଛନ୍ତି କେଶବ କାହାନ୍ତି? କହିଲେ, ଅର୍ଜୁନ ଶୁଣୁ, ପାଦର ଗତିରୁ ମୁଁ ଜାଣିପାରେ କିଏ କେତେବେଳେ ଆସୁଛି ବୋଲି, ଅର୍ଜୁନ ଆସୁଛି କି ଦୁର୍ଯ୍ୟୋଧନ ଆସୁଛି କି ଯୁଧିଷ୍ଠିର ଆସୁଛି। ତୁ ଯେତେବେଳେ ଆସିଲୁ ମୁଁ ଜାଣିଛି ତୁ ଅର୍ଜୁନ ବୋଲି, କିନ୍ତୁ ଯେହେତୁ ଦୁର୍ଯ୍ୟୋଧନ ରୂପ ଧରିକିରି ଆସିଛୁ, ମୁଁ ସିନା ଟେକିଦେଲି। ଆଉ କେଶବ ବାହାରେ ଅପେକ୍ଷା କରିଥିବେ ନିଶ୍ଚିତ, କହିବୁ କାଲି ସକାଳେ ଯୁଦ୍ଧ ହେବ, କାଲି ସକାଳେ ଯୁଦ୍ଧ ହେବ, ଦେଖିବି ସଖ୍ୟଭକ୍ତିର ସଖାଭକ୍ତିର ମାନ୍ୟତା କେତେ। ସକାଳୁ ସୂର୍ଯ୍ୟ ଉଇଁଲେ, ଏପଟରୁ ଶଙ୍ଖନାଦ କଲେ ଭୀଷ୍ମ, ସେପଟରୁ ଶଙ୍ଖନାଦ କଲେ ଅର୍ଜୁନ, ଦୁଇପଟରୁ ଶଙ୍ଖନାଦ ହେଲା, ଯୁଦ୍ଧ ଚାଲିଲା, ଘମାଘୋଟ ଲଢ଼େଇ। ଯେତେ ଜୋରରେ ଲଢ଼େଇ ହେଉଛି, ଅର୍ଜୁନ କିନ୍ତୁ ଲଢ଼େଇ କରୁନି, ପଛେଇ ଯାଉଛି ପିତାମହଙ୍କୁ ମାରିବା ପାଇଁ ସର। ଏମିତି ଏକ ସମୟ ଆସିଲା, ଏମିତି ଏକ ସମୟ ଆସିଲା, ଭଗବାନ କୃଷ୍ଣ କହିଥିଲେ ମୁଁ ଅସ୍ତ୍ର ଧରିବିନି ବୋଲି। ସଖା ରଥରେ ସାରଥି ସାଜିଛନ୍ତି, ସଖା ଭକ୍ତିରେ ଅର୍ଜୁନ ହୁଏତ ପ୍ରଭୁଙ୍କ କଥାକୁ ମାନିବ ବୋଲି, ସ୍ୱୀକାର କରିବ ବୋଲି କଥା ଦେଇଛି, ହେଲେ ଯୁଦ୍ଧ କରିପାରୁନି, ପିତାମହ ସାଙ୍ଗରେ ହତଚକିତ ହୋଇଯାଉଛି, ପିତାମହର ମାନ୍ୟତାରେ ପଛେଇ ଯାଉଛି, ପଛେଇ ଯାଉଛି, ସଖା ଆଉ ସହିପାରିଲେନି। ନିଜେ ଧରିକିରି ରଥଚକ ଦୌଡ଼ି ଆସିଲା ବେଳେ ପିତାମହ ଭୀଷ୍ମ ତଳକୁ ଓହ୍ଲେଇ ପଡ଼ି ଆସି ପାଦ ତଳେ ବସିଲେ, କହିଲେ, ପ୍ରଭୁ ଏଇ ରୂପଟାକୁ ତ ଦେଖିବି ବୋଲି ଅପେକ୍ଷା କରିଥିଲି, ଆଉ ଦେଖୁଥିଲି ସଖା ଭକ୍ତିଟା କେମିତି, ଅର୍ଜୁନ ମୋର ଉପଯୁକ୍ତ ସଖ୍ୟ ଭକ୍ତିରେ ତୁମକୁ ବାନ୍ଧିଛି ନା ନାହିଁ, ତୁମେ ଅର୍ଜୁନକୁ ଭଲ ପାଅ ନା ନାହିଁ, ପ୍ରଭୁ ସତରେ ମାରିଦିଅ ମୋତେ, ମାରିଦିଅ ମୋତେ। କିନ୍ତୁ ପାଦ ମୁଠେଇ ଧରିଲା ଅର୍ଜୁନ, କହିଲା, ପ୍ରଭୁ କଥା ଦେଇଥିଲେ ଆପଣ, ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ କରିବି, ତୁମରି କଥା ମାନିବି, ସଖାଧର୍ମକୁ ପାଳନ କରିବି, ଟିକିଏ ବି ତ୍ରୁଟି କରିବିନି, ଯେଉଁ 700 ଶ୍ଳୋକ ବିଶିଷ୍ଟ ଶ୍ରୀମଦ୍ ଭଗବତ ଗୀତା ମୋତେ ଶୁଣେଇଛ, ସେଇ ଗୀତାର ବାଣୀରେ ମୁଁ କୁଳଧର୍ମ ରକ୍ଷା କରିବି, ଯଥୋଚିତ କର୍ମ କରିବି, ପ୍ରଭୁ ମନୁଷ୍ୟର ନିଃସୃତି ଆଉ ପରିତ୍ରାଣର ମାର୍ଗକୁ ସ୍ପଷ୍ଟ କରିଦେବି, ଆପଣ ଆସନ୍ତୁ, କ୍ଷାନ୍ତ ହୁଅନ୍ତୁ। ପିତାମହ ଭୀଷ୍ମ ଫେରିଗଲେ, ଅର୍ଜୁନ ରଥକୁ ଆସିଲା, ସଖାଧର୍ମରେ ପ୍ରଭୁ ସାରଥି ସାଜିଲେ, ଯୁଦ୍ଧ ହେଲା। ଆଉ ଯୁଦ୍ଧ ହେଲାବେଳେ ଏଇ ସଖାଧର୍ମର ନିଦର୍ଶନକୁ ପ୍ରତିପାଳିତ କରିଥିଲା ସେଦିନ ଅର୍ଜୁନ, ଆଉ ସେଇ ସଖାଧର୍ମକୁ ପରୀକ୍ଷା କରିଥିଲେ ପିତାମହ ଭୀଷ୍ମ, ପ୍ରକୃତରେ ଦୁହେଁ ଦୁହିଁଙ୍କର ସଖା କି ନୁହଁ। ତେଣୁ ସଖା ହେଲାବେଳେ, ବନ୍ଧୁ ବାନ୍ଧିଲା ବେଳେ, ପ୍ରଭୁଙ୍କ ସାଙ୍ଗରେ ଯଦି ବନ୍ଧୁ ବାନ୍ଧିଛନ୍ତି, ଇଏ ଦୀନବନ୍ଧୁ ଆପଣଙ୍କର ବନ୍ଧୁ ହୋଇଯାଆନ୍ତି, କିନ୍ତୁ ତାଙ୍କୁ ବନ୍ଧୁ ମାର୍ଗରେ ହିଁ ଧରିବାକୁ ପଡ଼େ। ସେଇଥିପାଇଁ ସେ ପ୍ରଭୁ ପ୍ରେରିତ କର୍ମ କରନ୍ତୁ, ଯଥୋଚିତ କର୍ମ କଲେ ଇଏ ବନ୍ଧୁ, ଦୀନବନ୍ଧୁ, ଜଗତ ବନ୍ଧୁ, ଇଏ ଜଗତ ଠାକୁର ଆପଣଙ୍କର ବନ୍ଧୁ ସାଜିବେ, ଆପଣଙ୍କ ଘରେ ବସିବେ, ଆପଣଙ୍କ କୂଳର କୂଳାଚାର ଭିତରେ ନିଜକୁ ନିୟୋଜିତ କରିଦେବେ। ସେଇ ଭାବର ଉଚ୍ଚାଟ ଭିତରେ ଇଏ ସଖ୍ୟ ଭକ୍ତିର କଥା କହିଲାବେଳେ, ଆଜି ହୁଏତ ଦିବ୍ୟବାଣୀ ଆପଣମାନଙ୍କ ସମ୍ମୁଖରେ ବିରାମ ଦେବାର ସମୟ ଆସିବାକୁ ଗଲାବେଳେ, ଇଏ ଦିବ୍ୟବାଣୀର ଯେଉଁ ଦିବ୍ୟ ପୁରୁଷଙ୍କର କଥା ଆଜି କହିଲି, ଯେଉଁ ଭଗବାନ ଶ୍ରୀକୃଷ୍ଣ, ଇଏ ସଖା ଭକ୍ତିରେ ବନ୍ଧା ପଡ଼ିଥିଲେ ଅର୍ଜୁନ ପାଖରେ, ଆଉ ସେଇ ସଖା ଭକ୍ତିରେ ଆପଣ ଯଦି ତାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରନ୍ତି, ଇଏ ଦିନବନ୍ଧୁ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧୁ ସାଜିବେ, ଏଥିରେ କୌଣସି ଦ୍ୱିରକ୍ତି ନାହିଁ, ଦ୍ୱିମତ ମଧ୍ୟ ନାହିଁ। ତେଣୁ ହେ ଆତ୍ମନ୍, ଇଏ ପ୍ରଭୁଙ୍କୁ ସଖାତୁଲ୍ୟ ମନେ କରନ୍ତୁ, ଇଏ ପ୍ରଭୁଙ୍କ ପାଖରେ ସଖା ଭକ୍ତିର ଭାବକୁ ଆଦାନ ପ୍ରଦାନ କରି ନିଜର ମନର କଥାକୁ ଖୋଲିକି ଥରେ ବ୍ୟକ୍ତ କରିକି ଦେଖନ୍ତୁ ନା, ଇଏ ପ୍ରଭୁ କେମିତିକା ବନ୍ଧୁ ସାଜୁଛନ୍ତି ଆପଣଙ୍କର। ହଁ, ତେଣୁ ସେଇ ଭାବନାର ଉଚ୍ଚାଟ ଭିତରେ ଆଜି ହୁଏତ ସମୟର ଇଙ୍ଗିତରେ ଦିବ୍ୟବାଣୀକୁ ଏଇଠୁ ବିରାମ ଦେଉଛି।